ଢେଙ୍କାନାଳ ଡାକମଣ୍ଡଳ ପକ୍ଷରୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସପ୍ତମ ସ୍ଥାପନା ଦିବସ କାର୍ଯ୍ୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଡାକମଣ୍ଡଳର ଅଧୀକ୍ଷକ ଜଗଦୀଶ ଦାସ। ଅନ୍ୟମାନଙ୍କ ମଧ୍ୟରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଢେଙ୍କାନାଳ ଶାଖାର ବରିଷ୍ଠ ପରିଚାଳକ ପ୍ରଶାନ୍ତ କୁମାର ପଣ୍ଡା, ଅନୁଗୁଳ ବ୍ରାଞ୍ଚର ବରିଷ୍ଠ କେ ଜ୍ଞାନେଶ୍ୱର ରାଓ, ସହାୟକ ଡାକ ଅଧୀକ୍ଷକ ନିୟମଣି ଜାନି ଯୋଗଦେଇ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବିଭିନ୍ନ ସେବା କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସମସ୍ତ ଡାକ ନିରୀକ୍ଷକ, ସେଲ୍ଫ ବିଭାଗୀୟ କର୍ମଚାରୀ ଯୋଗ ଦେଇଥିଲେ। ମୋଷ୍ଟ ରେସ୍ପେକ୍ଟେଡ୍ ଢେଙ୍କାନାଳ ଡିଭିଜନର ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ଜଗଦୀଶ ଦାସ ମହୋଦୟ, ମୋର ଅନୁଗୁଳର ଆଇପିପିବି ସିନିୟର ମ୍ୟାନେଜର ଶ୍ରୀ ପିଠାଡ଼ି ଜ୍ଞାନେଶ୍ୱର ଜି, ଏସ୍ପି ଶ୍ରୀଯୁକ୍ତ ନୀଳମଣି ଜାନି ଏବଂ ସୁଜିତ କୁମାର ନନ୍ଦ, ଆମର ଅନୁଗୁଳର ଏରିଆ ସେଲ୍ସ ମ୍ୟାନେଜର ଏବଂ ଡିଭିଜନ ଅଫିସ୍ ଏବଂ ସବୁ ସବ୍ ଡିଭିଜନ ଏବଂ ଏସ୍ଓ, ଏଚ୍ଓ ଯେଉଁ ସମସ୍ତ ଯେଉଁମାନେ ଅଛନ୍ତି ଡାକ ବିଭାଗର କର୍ମଚାରୀ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବଂ ଆଜି ଯେଉଁ ଆମେ ପାଳନ କରୁଛେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର, ଏଇଟା ହେଉଛି ଆମର ସପ୍ତମ ସ୍ଥାପନା ଦିବସ, ପ୍ରତିଷ୍ଠା ଦିବସ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ 6 ବର୍ଷ ଅଲରେଡ଼ି ପୁରି ଯାଇଛି। ଏଇଟା ହେଉଛି ସେଭେନ୍ଥ ଫାଉଣ୍ଡେସନ୍ ଡେ, ଯେଉଁଟାକି ସେପ୍ଟେମ୍ବର 1 ତାରିଖରେ ଆମେ ପାଳନ କରୁଛେ। ମାନନୀୟ ପ୍ରଧାନମନ୍ତ୍ରୀ ଯିଏ କହୁଥିଲେ ଆଉ ଇନାଗୁରେଟ୍ କରିଥିଲେ, 2018 ମସିହା ସେପ୍ଟେମ୍ବର 1 ତାରିଖରେ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ସାରା ଦେଶରେ ଆମର 650ଟି ବ୍ରାଞ୍ଚ ଖୋଲିଥିଲା ଏବଂ ଓଡ଼ିଶାରେ ଆମର 33 ଗୋଟି ଶାଖା ଅଛି ଏବଂ ପାଖାପାଖି ଆମର 9 କୋଟି 88 ଲକ୍ଷ ଆକାଉଣ୍ଟ ଆମର ଅଲରେଡ଼ି ଖୋଲା ସରିଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଏବଂ ଅଲ୍ ଓଭର ଇଣ୍ଡିଆରେ। ଏବଂ ଆମର ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ମିଶିକି ଦୁଇଟି ଜିଲ୍ଲାରେ ପାଖାପାଖି ମୋର୍ ଦ୍ୟାନ୍ 2 ଲାକ୍ସ ଆକାଉଣ୍ଟ ଆମର ଖୋଲା ହେଇଛି ଏବଂ ସେଥିରୁ 90% ଆମର ଆକାଉଣ୍ଟ ଯେଉଁଟା ହେଉଛି ଆଧାର ସିଡ଼ିଂ, ଯାହାଫଳରେ କି ଯେଉଁମାନେ ଖୋଲୁଛନ୍ତି ଏଠି ଆକାଉଣ୍ଟ, ଆମର ଏଠି ସବୁଠୁ ଇଜିଲି ଖୋଲା ହେଇପାରୁଛି ଆକାଉଣ୍ଟ, ଯେଉଁଟାକି ପେପରଲେସ୍ ବ୍ୟାଙ୍କିଂ, ଗଭର୍ଣ୍ଣମେଣ୍ଟର ଡିଜିଟାଲ ବ୍ୟାଙ୍କିଂ ଇନିସିଏଟିଭ୍ ଏଇଟା ଆମର, ଯେଉଁଠିକି ଆମେ ଇ କେୱାଇସି ମାଧ୍ୟମରେ ଆକାଉଣ୍ଟ ଖୋଲୁଛେ ଏବଂ ବହୁତ ଇଜିଲି ଆମେ ଆକାଉଣ୍ଟ ଖୋଲି ପାରୁଛେ। ଯେଉଁଠି ଅନ୍ୟ ବ୍ୟାଙ୍କ ମାନେ କଳ୍ପନା କରିପାରୁନାହାନ୍ତି ଗୋଟେ ଗୋଟେ ଦିନରେ 50-60 ଆକାଉଣ୍ଟ ଖୋଲିବାକୁ, ସେଇଠି ଆମେ ଗୋଟେ ଗୋଟେ ଦିନରେ ଦରକାର ପଡ଼ିଲେ 200, 300, 400, 500 ବି ଆମେ ଆକାଉଣ୍ଟ ଖୋଲୁଛେ, ଯେଉଁଟା ହେଉଛି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯାହା ମାନନୀୟ ଆମର ଯେଉଁ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଅଛନ୍ତି। ଏବଂ ଆଜିକାଲି ଆପଣ ଯଦି ଦେଖିବେ, ଯେଉଁ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ହଉ, ଆଜିକାଲି ଡିବିଟି ମାଧ୍ୟମରେ ପଇସା ଆସୁଛି। ଏ ଯେଉଁ ଡିବିଟି ମାଧ୍ୟମରେ ପଇସା ଆସୁଛି, ଡିବିଟି ସାଙ୍ଗେ ଯେଉଁ ଲିଙ୍କ କରିବା ବ୍ୟାଙ୍କ ଆଜିର ଏଇ ସପ୍ତମ ପ୍ରତିଷ୍ଠା ଦିବସ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ମୁଖ୍ୟ ଅତିଥି ଭାବେ ଆମ ଡାକ ଅଧୀକ୍ଷକ ମହୋଦୟ ତଥା senior manager Dhenkanal branch India post payment bank and senior manager India post payment bank Angul branch ଏବଂ ଆମ ଡିଭିଜନର ସମସ୍ତ ସବ୍ ଡିଭିଜନାଲ ହେଡ୍ ଏବଂ ଆମ ଢେଙ୍କାନାଳ ପୋଷ୍ଟମାଷ୍ଟର ମହୋଦୟ ଏବଂ ଅନୁଗୁଳ ଏଚ୍ ପୋଷ୍ଟମାଷ୍ଟର ମହୋଦୟା ଏବଂ ଏହି ଡିପାର୍ଟମେଣ୍ଟକୁ ଅହର୍ନିଶ ଭାବରେ ସେବା ଦେଇ ଆସୁଥିବା ଆମର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପୋଷ୍ଟମାଷ୍ଟର, ସବ୍ ପୋଷ୍ଟମାଷ୍ଟର, ୱେଷ୍ଟମେଲ୍ ଏବଂ ଅନ୍ୟାନ୍ୟ ପିଏ ବୃନ୍ଦ ଏବଂ ଆମର ଏସ୍ ଏସ୍ ପଏଣ୍ଟ, ନିଶ୍ଚିତ ଭାବେ ଆଜିର ଖୁସିର ଖବର, ଆମେ ସପ୍ତମ ପର୍ଯ୍ୟାୟରେ ପହଞ୍ଚିଛେ ଯେ ଆମ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବିଭାଗକୁ ଏକ ଅନ୍ୟ ରୂପ, ଅନ୍ୟ ନାମ ଦେଇଛି, ତା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଏବଂ ସେବା କରିବାର ଯେଉଁ କିଛି ଅଭାବ ରହିଥିଲା, ତାହା ଆମେ ପରିଚୟ ଥିଲେ ଯେ ଡାକ ସେବା ଜନସେବା ଥିଲା। ସେଥିରେ କେବଳ ଆମର ଚିଠିପତ୍ର ସେବା ଚାଲୁଥିଲା ଏବଂ ଯେତେବେଳେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ହେଇଗଲା, ତାହେଲେ ଆମେ ନିଶ୍ଚିତ ଭାବରେ ଦ୍ୱିଗୁଣ ସେବା ଆମେ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚିଲେ। ଏବଂ ଆଜିର ଦିନରେ ଆମେ ସମଗ୍ର ଭାରତ ବର୍ଷରେ ବ୍ୟାଙ୍କରୁ ଅଧିକ ମାତ୍ରାରେ ଆମେ ସେବା ଦେଇ ଆସୁଛେ ଜନସାଧାରଣଙ୍କୁ କୋଣେ ଅନୁକୋଣରେ, ଚାହାନ୍ତ ମାଲକାନଗିରିଠୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ବାଲେଶ୍ୱରଠୁ ଆପଣଙ୍କର ନୂଆପଡ଼ା ପର୍ଯ୍ୟନ୍ତ। ତେଣୁ ନିଶ୍ଚିତ ଭାବରେ ଏ ସେବା ଆଗକୁ ଯେମିତି ଅଧିକରୁ ଅଧିକ ହୋଇପାରିବ, ସେଥିପାଇଁ ଆମେ ସମସ୍ତେ ଓତପ୍ରୋତ ଭାବରେ କାମାକ୍ଷାନଗରରୁ ମନୋଜ ପରିଡ଼ାଙ୍କ ସହିତ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।